ସ୍ଥାନୀୟ ପାରାବିଡ଼ା ଝଙ୍କାର ଦେବୀ ମନ୍ଦିର ନିକଟରେ ଏସ୍ପି ଗାର୍ଡେନ୍ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରମୁଖ ଉପସ୍ଥିତ ରହିଥିଲେ। କଲ୍ୟାଣ ମଣ୍ଡପ ମାଲିକ ସୁମନ୍ତ ସାହୁ ମଣ୍ଡପକୁ ଉଚିତ ମୂଲ୍ୟର ଉନ୍ନତମାନର ସେବା ଗ୍ରାହକଙ୍କୁ ଯୋଗାଇ ଦେବେ ବୋଲି କହିଛନ୍ତି। ଲିଟୁ ଭାଇ ଭାଇନା ଟୋକେ ନେବାର ଚିଠିର ଭିଡ଼ିଓ।